ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ଅଦଳୀୟ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ସଇଁତଳା ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଭଦ୍ରାଠାରୁ ଏକ ବିରାଟ ପଦଯାତ୍ରା ଆରମ୍ଭ ହୋଇ ବରମୁଣ୍ଡା ଦେଇ ନୂଆ ଭଦ୍ରାଠାରେ ପହଞ୍ଚିଥିଲା। ସେଠାରେ ବଜାର ପଡ଼ିଆଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦାନ କରି ସରକାରଙ୍କ ଜନହିତକର ଯୋଜନା ଉପରେ SHG ମହିଲା ଓ ଦଳୀୟ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ସଇଁତଳା ବ୍ଲକକୁ 1 ନମ୍ବର ବ୍ଲକ ଭାବେ ଗଠନ କରିବା ପାଇଁ ମନ୍ତ୍ରୀ ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ। ଉକ୍ତ ସଭାରେ ବ୍ଲକ ସଭାପତି ଦିଲୀପ ରାଜପାଲିଆ ଅଧ୍ୟକ୍ଷତା କରିଥିବା ବେଳେ ଆଇନଜୀବୀ ମାନରଞ୍ଜନ ପାଣିଗ୍ରାହୀ, ବିଶ୍ୱନାଥ ସ୍ୱାର, ଟୁନୁ ରାଜପାଲିଆ, ମନ୍ତ୍ରୀଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜେଶ ବେହେରା, ରାଜ୍ୟ ଯୁବ ବିଜେଡ଼ି ଦଳ ସାଧାରଣ ସମ୍ପାଦକ ରାଜକିଶୋର ଡାଙ୍ଗ, ଜିଲ୍ଲା ଛାତ୍ର ସମ୍ପାଦକ ଆଲୋକ ବୁଡ଼କେଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ତଥା ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଭଦ୍ରାଠାରେ ମହିଳା SHG ଗ୍ରୁପ ଗୋଷ୍ଠୀ ତରଫରୁ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।